ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ବାଇବଲ ଷ୍ଟଡିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମମାନେ ଅଳ୍ପ ସମୟ ଶିଖିବା, ଆମେ କେମିତି ପ୍ରାର୍ଥନା କଲେ ପ୍ରଭୁଙ୍କ ଠାରୁ ଆମେ ଉତ୍ତର ପାଇପାରିବା, ଆମେ କେମିତି ପ୍ରାର୍ଥନା କଲେ ଆମମାନେ ସେ ପ୍ରାର୍ଥନାର ଫଳ ପାଇପାରିବା। ମୋର ପ୍ରିୟମାନେ, ଆମେ ସମସ୍ତେ ଗୋଟେ ଗୋଟେ ପ୍ରାର୍ଥନା କରିବା ବ୍ୟକ୍ତି। ଅନେକ ଥର ଆମମାନେ ପ୍ରାର୍ଥନା କରିଥାଉ ଆଉ ଅନେକ ଥର ଆମମାନେ ପ୍ରାର୍ଥନାର ଉତ୍ତର ପାଇଥାଉ, ପୁଣି ଅନେକ ଥର ଆମମାନେ ପ୍ରାର୍ଥନାର ଉତ୍ତର ପାଇନଥାଉ। ତେବେ ମୋର ପ୍ରିୟମାନେ, ଆମେ ବାଇବଲରେ ଦେଖୁଛୁ, ଗୋଟେ ସ୍ଥାନରେ ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ କେମିତି ପ୍ରାର୍ଥନା କଲେ ଆମେ ତାର ଉତ୍ତର ପାଇପାରିବା, ତାର ଫଳ ଆମମାନେ ପାଇପାରିବା, ସେ ନିଜେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ମୋର ପ୍ରିୟମାନେ, ମୋ ସହିତ ଆପଣମାନେ ଖୋଲନ୍ତୁ ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 6 ପଦକୁ। ସେ ସ୍ଥାନରେ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, "କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।" ମୋର ପ୍ରିୟମାନେ, ପ୍ରଭୁ ଏ ସ୍ଥାନରେ ଆମମାନଙ୍କୁ କହୁଛନ୍ତି, ପ୍ରଭୁ ସେ ଆମମାନଙ୍କୁ କେମିତି ପ୍ରାର୍ଥନା କଲେ ସେ ପ୍ରାର୍ଥନାର ଉତ୍ତର, ସେ ପ୍ରାର୍ଥନାର ଫଳ ଆପଣମାନେ ପାଇପାରିବେ, ତାହା ସେ ଶିଖାଉଅଛନ୍ତି। ସେ ଶିଖାଉଅଛନ୍ତି ଯେ ଯେତେବେଳେ ଆମେ ପ୍ରାର୍ଥନା କରିବା, ମାନେ ଗୁପ୍ତ କୋଠରୀରେ ପ୍ରବେଶ କରିବା। ତାର ଅର୍ଥ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ବିଷୟରେ ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରାର୍ଥନା କରିଥାଉ, ଆରାଧନା କରିଥାଉ। ଆମମାନଙ୍କର ରବିବାର ମଣ୍ଡଳୀରେ, ଶୁକ୍ରବାର ମଣ୍ଡଳୀରେ, ଅନେକ ମିଟିଂରେ ଆମମାନେ କଣ କରିଥାଉ? ସାମୂହିକ ଭାବରେ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ କଣ କହୁଛନ୍ତି? ଯଦି ଆମମାନେ ଗୁପ୍ତ କୋଠରୀରେ ପ୍ରବେଶ କରିବା ଆଉ ଗୁପ୍ତରେ ଆମମାନଙ୍କର ପିତାଙ୍କୁ ଆମେ କହିବା, ମାଗିବା, ପ୍ରଭୁ କହୁଛନ୍ତି ସେ ତୁମ୍ଭକୁ ଫଳ ଦେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଫଳ ପାଇବାକୁ ଚାହୁଁଛୁ, ତେବେ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ହେବାର ନିହାତି ଆବଶ୍ୟକତା ରହିଛି। ଅନେକ ସମୟରେ ଫଳ ଅର୍ଥାତ୍ ଆଶୀର୍ବାଦ ଆମେ ଏ ସଂସାରର ବିଷୟ ଗୁଡାକ ଆମେ ଭାବିଥାଉ। ଟଙ୍କା, ଘର, ଗାଡି, ଧନ ସମ୍ପତ୍ତି, ଏସବୁକୁ ଆମେ ଆଶୀର୍ବାଦ ବୋଲି ଭାବିଥାଉ। କିନ୍ତୁ ଯେତେବେଳେ ଆମେ ବ୍ୟକ୍ତିଗତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମୋର ପ୍ରିୟମାନେ, ଏଇ ସଂସାରର ବିଷୟ ଠାରୁ ମଧ୍ୟ ଅଧିକ ବଡ ଫଳ, ଅଧିକ ବଡ ଆଶୀର୍ବାଦକୁ ଆମେ ପାଇପାରିବା। ତାହା ହଉଛି ପ୍ରଭୁଙ୍କର ସହିତ ରିଲେସନସିପ, ତାହା ହଉଛି ପ୍ରଭୁଙ୍କର ସହିତ ସମ୍ପର୍କ। ଯଦି ଆମେ ବ୍ୟକ୍ତିଗତ ପ୍ରାର୍ଥନା କରିବା ବ୍ୟକ୍ତି ହେବା, ତେବେ ଆମମାନଙ୍କର ସମ୍ପର୍କ ପରମେଶ୍ୱରଙ୍କର ସହିତ ମଜବୁତ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସଂସାରର ଧନ ସମ୍ପତ୍ତି ଠାରୁ ପ୍ରଭୁଙ୍କର ସହିତ ଆମମାନଙ୍କ ରିଲେସନ, ଆମମାନଙ୍କର ସମ୍ପର୍କ, ତାହା ଅଧିକ ମୂଲ୍ୟବାନ ଅଟେ।